ସକାଳର ଆରମ୍ଭ ହୁଏ ପଖାଳ କଂସାରୁ। ପଖାଳ ଦିଟା ନ ଖାଇଲେ କ'ଣ ମନ ଭଲ ଲାଗିବ ନା ପେଟ ଶାନ୍ତି ହେବ। ପଖାଳ ଦିଟା ଖାଇଦେଇ ଆଜି ଆମେ ଯିବା ବୁଲିବା ପାଇଁ ଉଦୟଗିରି। ସେପଟରେ ଭଉଣୀ ରାଗିଗଲେଣି, କହୁଛନ୍ତି ଦେଖ ଦେଖ ତୋ ପୁଅ କେମିତି ପଖାଳ ଖାଉଛି, ଥଣ୍ଡା ଜ୍ୱର ହେଇଯିବ ଯେ। ପଖାଳ ଦିଟା ଖାଇଦେଇ ମୁଁ ଟିକେ ବୁଲି ଆସିଲି ଛାତ ଉପରକୁ। ଛାତ ଉପରେ ଦେଖନ୍ତୁ ତ କେତେ ସୁନ୍ଦର ଦୃଶ୍ୟ, କେତେ ସୁନ୍ଦର ପାହାଡ଼, କେତେ ସୁନ୍ଦର ଗଛ। ଓହୋ ହୋ ହୋ, ଏସବୁ ଦୃଶ୍ୟ ଦେଖିଲେ ତ ମନ ପୁରା ଶାନ୍ତି ହେଇଯାଉଛି। କିନ୍ତୁ ଏ ତ କିଛି ନୁହେଁ, ଆହୁରି ବହୁତ କିଛି ସାଙ୍ଗମାନେ ଆପଣମାନଙ୍କୁ ଦେଖେଇବି ଉଦୟଗିରି ଗଲାବେଳେ। ଏବେ ଆମେ ବାହାରିବା ଉଦୟଗିରି। ଏବେ ଆମେ ଆସିକି ପହଞ୍ଚିଗଲୁ ଉଦୟଗିରିରେ। ଉଦୟଗିରିର ପାହାଡ଼ ଚଢ଼ି ଚଢ଼ି ମୁଁ ପୁରା ହାଲିଆ ହେଇଗଲିଣି, ଆଉ ବିଲକୁଲ ବି ଚାଲିପାରୁନି। ସେଥିପାଇଁ ମୋ ନନା ମୋତେ ଧରିକି ନେଇକି ଯାଉଛନ୍ତି। ଆଉ କ୍ୟାମେରାମ୍ୟାନ୍ ତ ମୋ ସ୍ୱାମୀ। ଆଉ ଏବେ କ୍ୟାମେରା ଧରିବା ମୋର ପାଳି। ଦେଖନ୍ତୁ ତ କେତେ ଉପରେ ଯାଇକି ପହଞ୍ଚିଗଲେଣି ମୋତେ ଛାଡ଼ି ଦେଇକିରି। ମୋତେ ତ ଏ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିକି ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ତ ଭିଡ଼ିଓ ବନେଇ ଚାଲିଛି ଆଉ। କିନ୍ତୁ ଏତେ ଉପରକୁ ଉଠିକି ବି ଯିବାକୁ ପଡ଼ିବ, କାରଣ ଉପରେ ଥିବା ମନ୍ଦିର ଦର୍ଶନ ବି କରିବାକୁ ପଡ଼ିବ। ଏବେ ମୁଁ ଧୀରେ ଧୀରେ ଚାଲିକି ଲକ୍ଷ୍ମୀ ପାଦ ପକେଇ ପକେଇ ଚାଲିଲି ମନ୍ଦିର ଦର୍ଶନରେ। ଏବେ ଚାଲନ୍ତୁ ଯିବା ସାଙ୍ଗମାନେ ମନ୍ଦିର ଦେଖିବା। ମନ୍ଦିରରେ ଅଛନ୍ତି ମହାକାଳୀ ମା। ଏବେ ଆମେ ମହାକାଳୀ ମା ଦର୍ଶନ ପାଇଁ ମୋ ସ୍ୱାମୀଙ୍କର ମୋର ଚାଲିଲୁ ହାତ ଧରାଧରି ହେଇ। ଏବେ ମାଙ୍କ ଦର୍ଶନ କରି ମାଙ୍କୁ ଗୋଟେ ମୁଣ୍ଡିଆ ମାରିବା। ମୁଣ୍ଡିଆ ସାରିବା ପରେ ଆମେ ଯିବା ବହୁତ କିଛି ଦେଖିବା ପାଇଁ। କିନ୍ତୁ ମୋ ସ୍ୱାମୀଙ୍କର ତ ବହୁତ ଭକ୍ତି, ସେ ତ ମୁଣ୍ଡିଆ ମାରୁଛନ୍ତି ଆଉ ମୁଁ ତ ତାଙ୍କ ପାଖରେ ବସିଛି। ଯାହା ହଉ ଏତେବେଳକରେ ଆମ ମୁଣ୍ଡିଆ ମାରିବା ସରିଲା। ପୁଣି ହାତ ଧରାଧରି ହେଇ ବାହାରିଲୁ। ବହୁତ ଦିନ ପରେ ମୁଁ ଉଦୟଗିରିକୁ ଯାଇଛି, ଯାହା ଯାଇଥିଲି ମୋ +2 ପଢ଼ିଲା ବେଳେ। ଉଦୟଗିରି ତ ଦେଖିବା ପରେ ମୋତେ ବହୁତ ଖୁସି ଲାଗୁଛି। ମୁଁ ତ ଖାଲି ସବୁଆଡ଼କୁ ଦୌଡ଼ିକି ଯାଉଛି ଆଉ, ଏପଟରେ ଦେଖିବି ସେପଟରେ ଦେଖିବି। ଏଣେ ଏପଟରେ ମୋ ସ୍ୱାମୀକୁ କହୁଛି ମୋ ଭିଡ଼ିଓ ବନାଅ ତ। ମୋ ସ୍ୱାମୀ ଖାଲି ମୋ ପଛେ ପଛେ କ୍ୟାମେରା ଧରିକି ବୁଲୁଛନ୍ତି ଆଉ ମୋର ଭିଡ଼ିଓ ବନାଉଛନ୍ତି। ମୋତେ କିନ୍ତୁ ବହୁତ ଖୁସି ଲାଗୁଛି, କାରଣ ବହୁତ ଦିନ ପରେ, ବୋଧହୁଏ ହେଇଯିବ ନିହାତି 10ରୁ 12 ବର୍ଷ ପରେ ମୁଁ ଯାଇଛି ଉଦୟଗିରି ବୁଲିବା ପାଇଁ। ମୋ ମନ ପୁରା ଖୁସି ଏସବୁ ଦୃଶ୍ୟକୁ ଦେଖିକିରି। ଏବେ ଚାଲନ୍ତୁ ସାଙ୍ଗମାନେ ଦେଖିବା, ଏଇଠି ବହୁତ ସୁନ୍ଦର ଗୋଟେ ମୂର୍ତ୍ତି ଅଛି। ମୁଁ ଯାଇକିରି ସିଧା ଯାଇ ମୂର୍ତ୍ତି ପାଖରେ ଯାଇ ଛିଡ଼ା ହେଇ ପଡ଼ିଲି। ମୋ ସ୍ୱାମୀ ମୋତେ କହୁଛନ୍ତି ହଁ ହଁ ସେଇଠି ଯାଇକି ସବୁବେଳେ ଛିଡ଼ା ହେଇଯାଅ, କେତେ ଆଉ ପୋଜ୍ ଦେଇକି ଭିଡ଼ିଓ ବନେଇବ କୁହ ତ। ତାଙ୍କ କଥା ଶୁଣିକି ମୁଁ ଟିକେ ହସିଥିଲି ଆଉ କହିଲି ଥାଉ ଆଉ ମୋର ଭିଡ଼ିଓ ବନେଇବା ଦରକାର ନାହିଁ, ଏଥରକ ଦିଅ ମୁଁ ନିଜେ ଭିଡ଼ିଓ ବନେଇଦେବି। ତାଙ୍କ ହାତରୁ କ୍ୟାମେରାଟା ଆଣିକି ଭିଡ଼ିଓ ବନେଇବା ଲାଗି ପଡ଼ିଲି। ସ୍ୱାମୀ କହିଲେ ନା ତମେ ବୁଲ, ମୁଁ ତମର ଭିଡ଼ିଓ ବନେଇ ଦେଉଛି। ଭିଡ଼ିଓ ବନେଇ ସାରିବା ପରେ କିଛି ଫଟୋ ଉଠାଉଠି କରି ଆମେ ବାହାରିଲୁ ଘର ଅଭିମୁଖେ। ସାଙ୍ଗମାନେ ଆପଣମାନଙ୍କୁ ଯଦି ଉଦୟଗିରି ଭଲ ଲାଗିଥିବ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।